ଆଉ ଗୋଟିଏ ଦିନ ପରେ ନେତାଜୀ ସୁଭାଷଙ୍କ ଜନ୍ମତିଥି। ତେବେ ଏହି ଜନ୍ମତିଥିକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ। ଏହି ଜାନକୀନାଥ ଭବନରେ ବର୍ତ୍ତମାନ ପ୍ରସ୍ତୁତି ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି। ଦେଖନ୍ତୁ କିଭଳି ଭାବରେ ଜାନକୀନାଥ ଭବନରେ ସଜାସଜି କରିବା ସହିତ ଆଲୋକମାଳା ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଲଳିତ କଳା ଏକାଡେମୀ ଦ୍ୱାରା ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କ ଦ୍ୱାରା କିଭଳି ଭାବରେ ବିଭିନ୍ନ ଚିତ୍ରପଟ, ଅର୍ଥାତ୍ ନେତାଜୀଙ୍କର ସହ ସମ୍ବନ୍ଧିତ ବିଭିନ୍ନ ଚିତ୍ରପଟ ସେମାନେ ନିଖୁଣ ଭାବରେ ଚିତ୍ରକଳା ପ୍ରଦର୍ଶନ ପାଇଁ ବେଶ ଜୋରରେ ଲାଗି ପଡ଼ିଛନ୍ତି, ଯାହାକି ଜାନୁଆରୀ 23 ତାରିଖ ଦିନ ସବୁ ଦର୍ଶକମାନେ ତାକୁ ଦେଖିବେ। ଆସନ୍ତୁ, କିଭଳି ଭାବରେ ରହିଛି ପ୍ରସ୍ତୁତି ସେ ବିଷୟରେ ପଚାରି ବୁଝିବା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜ ୟୁଜୁଆଲ ଆମର ସାଜସଜ୍ଜା, ଆମର ଚିତ୍ରଶିଳ୍ପୀ ମାନଙ୍କର ଗୋଟିଏ କ୍ୟାମ୍ପ ପଡ଼ିଛି ଆଜିଠାରୁ, ତା 2 ଦିନ ଧରିକି ଚାଲିବ ଏବଂ ଆଲୋକୀକରଣ, ପ୍ରତ୍ୟେକ ଗ୍ୟାଲେରୀର ସାଜସଜ୍ଜା ସହିତ 23 ତାରିଖ ଦିନ 10ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ପତାକା ଉତ୍ତୋଳନ ଏବଂ ନେତାଜୀ ମ୍ୟୁଜିୟମ ବୁଲିବା ବ୍ୟବସ୍ଥା ଅଛି। ଭିଜିଟର ମାନଙ୍କ ପାଇଁ ଯେମିତି ସେମାନେ ପ୍ରତିଦିନ ବହୁତ ବହୁତ ଭିଜିଟର ଆସୁଛନ୍ତି ଏବଂ ଭିଜିଟର ମାନଙ୍କ ପାଇଁ ଯେମିତି ଆଜ ୟୁଜୁଆଲ ସେମାନଙ୍କ ପାଇଁ ଅଛି। କେବଳ ଜାନୁଆରୀ 23 ତାରିଖ ଦିନ ଆମ ପାଖରେ ଯେତିକି ଖବର ଅଛି, ଜାନୁଆରୀ 23 ତାରିଖ ଦିନ ଆମର ଫ୍ରି ଟିକେଟ ହୁଏ ନାହିଁ, ସେମାନେ ଫ୍ରି ଭିଜିଟ କରନ୍ତି। ସକାଳ ଆମର ପ୍ରାୟ 4:30, 5ଟା ବେଳକୁ ଆମର ମ୍ୟୁଜିୟମ ଖୋଲିଯାଏ ଏବଂ ରାତି 9ଟା ପର୍ଯ୍ୟନ୍ତ ମ୍ୟୁଜିୟମ ଖୋଲା ରହେ। ଏଥିରେ କଣ ସ୍ୱତନ୍ତ୍ର ରହିଛି? ସ୍ୱତନ୍ତ୍ର ଏ ବର୍ଷ କରାଯାଇନି, କାରଣ ସମୟ ଆମେ ପାଇଲୁନୁ। ପ୍ରବାସୀ ଭାରତୀୟଙ୍କ ପାଇଁ ଟିକେ ସମୟ ପଳେଇଲା ଏବଂ ସେ ସମୟ ଆମର 10-12 ଦିନ ସେଥିପାଇଁ ଆମେ ପ୍ରିପାରେସନ ହେଲା। ତେଣୁ ସ୍ୱତନ୍ତ୍ର କିଛି ହେଇନି। ମ୍ୟାଡ଼ାମ, ବାଲୁକାରେ କଣ ଗୋଟେ ଶୁଣିଥିଲି? ବାଲୁକାରେ ଏଠି ହେଇନି, ବାଲୁକାରେ ଆମର ସତ୍ୟବ୍ରତ ଷ୍ଟାଡିୟମରେ ହେଇଛି। ନାଇଁ, ଆମର ମାନେ କଟକ କଲେଜର YRC and RRC ୟୁନିଟ୍ର ପିଲାମାନେ ଆସିଛନ୍ତି। ତ 3 ଦିନ ଧରି ଆମର ଏଠି ସେମାନେ ଗୋଟେ କ୍ଲିନିଂ ପ୍ରୋଗ୍ରାମ କରିବେ। ତାପରେ ଯେଉଁ ସିନିୟର ସିଟିଜେନ୍ ମାନେ, ସେ ପରଦିନ ଯେଉଁ ଅଧିକ ଭିଡ଼ ହେବ ନା, ସେମାନଙ୍କୁ ଟିକେ ଦେଖିବାରେ ସୁବିଧା କରିବା ପାଇଁ ସାହାଯ୍ୟ କରିବେ। ତାପରେ ଫାଷ୍ଟ ଏଡ୍ ବି କାହାର କ'ଣ ଦରକାର ହେଲା ସେମାନେ ପ୍ରୋଭାଇଡ଼ କରିବେ। ଆଉ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପଟା ହେବ ସେପଟେ ସେବା ସଦନରେ, ସେଥିପାଇଁ ବି ଲୋକଙ୍କୁ ମୋଟିଭେଟ୍ କରିବେ। ଏଇ କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? 3 ବର୍ଷ ହେଇଗଲାଣି। ଭଲ ଲାଗୁଛି ଗୋଟେ ସେବା କାର୍ଯ୍ୟ? ନିଶ୍ଚୟ ଭଲ ଲାଗୁଛି ବୋଲି ତ ଆସୁଛି, 3 ବର୍ଷ ହେଇଗଲାଣି। ଯୁବକମାନେ ହିଁ ଆମ ଦେଶର ଭବିଷ୍ୟତ। ତେଣୁ ସେଇମାନେ ଯଦି ଶୃଙ୍ଖଳିତ ହେବେ, ତାହେଲେ ହିଁ ଆମେ ଗୋଟେ ଦେଶର କିଛି ଉନ୍ନତି ବା ପ୍ରଗତି ଚିନ୍ତା କରିପାରିବା। ତେଣୁ ସେଇମାନଙ୍କ ଉପରେ ଯେହେତୁ ଗୁରୁ ଦାୟିତ୍ୱ ରହୁଛି, ଆଉ ବିଶେଷ କରି ଏଇ ଏଜ୍ର ଗ୍ରୁପର ପିଲାମାନେ ଯେଉଁମାନେ +2, +3 କଲେଜରେ ପଢୁଛନ୍ତି, ଆଉ ତାଙ୍କୁ ଯଦି ଆମେ ଗୋଟେ ସେବା ମନସ୍କ କରାଇ ପାରିବା, ତାଠୁ ଆଉ ମାନେ ଭଲ କାମ କିଛି ହେଇପାରିବନି। ଏମିତି ତ କଲେଜରେ କ୍ଲାସ୍ ନେଉଛନ୍ତି, ପରୀକ୍ଷା ଦଉଛନ୍ତି, ସେଟା ଅଲଗା କଥା। କିନ୍ତୁ ଏଇ ଯେଉଁ YRC ଆଉ RRC unit ମାଧ୍ୟମରେ ଟିକେ ସେବା କରୁଛନ୍ତି, ତାହେଲେ ସେମାନେ ବି ବଡ଼ ହେଲେ ତାଙ୍କର ସେଇ ମନୋବୃତ୍ତିଟା ରହିବ। ଯେମିତି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ନେତାଜୀଙ୍କର ଯୋଉ ଜନ୍ମସ୍ଥାନ ରହିଛି ବା ଜାନକୀନାଥ ଭବନ ରହିଛି, ତା ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଶା କରୁଛି ଗୋଟିଏ ଦିନ ପରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶକମାନେ ଆସିବେ। ନେତାଜୀଙ୍କ ସମ୍ବନ୍ଧିତ ଯୋଉ ଚିତ୍ରକଳା ପ୍ରଦର୍ଶନ ହେବ ତାକୁ ଦେଖିବା ସହିତ ତାଙ୍କ ଗ୍ୟାଲେରୀ ମଧ୍ୟ ବୁଲି ନେତାଜୀଙ୍କ ବିଷୟରେ ଅନେକ କଥା ଜାଣିବେ। ଯେହେତୁ କଟକ ମାଟିର ପୁଅ ହେଉଛନ୍ତି ନେତାଜୀ, ତେଣୁକରି ଇଏ ନେତାଜୀ ଜନ୍ମସ୍ଥାନ ବେଶ ଗର୍ବ ଏବଂ ଗୌରବ ବହନ କରେ କଟକିଆ ମାନଙ୍କ ପାଇଁ। ଆଶା କରୁଛୁ ଯୁବପିଢ଼ି ମାନେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।